ଜୟ ପ୍ରଭୁ ପତିତ ପାବନ। ଆପଣମାନେ ସମସ୍ତେ ଏହି ଭିଡ଼ିଓ ମାଧ୍ୟମରେ ପ୍ରଭୁ ପତିତ ପାବନଙ୍କର ବେଶ ଦର୍ଶନ କରିପାରିବେ। ପ୍ରଭୁ ପତିତ ପାବନ ଆଜି ଯେଉଁ ବେଶ ହେଇଥିଲେ ତାଙ୍କର ଫଟୋ ମୁଁ ଏହି ଭିଡ଼ିଓରେ ଅପଲୋଡ଼ କରିଛି। ଆପଣମାନେ ସମସ୍ତେ ପ୍ରଭୁଙ୍କର ବେଶ ଦର୍ଶନ କରି ଆପଣଙ୍କ ହୃଦୟରୁ ପ୍ରଣାମ ଜଣାନ୍ତୁ। ପ୍ରଭୁ ମୋର ପ୍ରଣାମ ସ୍ୱୀକାର କରନ୍ତୁ। ଜାଣତ ଅଜାଣତରେ ଯାହା ଭୁଲ କରିଦେଇଥିବି କ୍ଷମା କରିଦେବେ। ଯିଏ ଯେଉଁଠି ଅଛନ୍ତି ସମସ୍ତେ ନିରୋଗ ଓ ସୁସ୍ଥ ଥାଆନ୍ତୁ। ଭଲରେ ଭଲରେ ଘରକୁ ଫେରି ଆସନ୍ତୁ। କାହାରି କିଛି କ୍ଷତି ନ ହଉ। ଆପଣମାନେ ସମସ୍ତେ ପ୍ରଭୁଙ୍କ ପାଖରେ ଶରଣ ପଶି ଆପଣଙ୍କର ମନର ସବୁ ଦୁଃଖକୁ କହିଦିଅନ୍ତୁ। ଆଉ ପ୍ରଭୁଙ୍କ ଉପରେ ବିଶ୍ୱାସ ରଖନ୍ତୁ। ପ୍ରଭୁ ସବୁ ଠିକ୍ କରିଦେବେ। ଭକ୍ତିରେ ପରା ଭଗବାନ। ସବୁଦିନ ଏ ଦୁଃଖର ଦିନ ନଥିବ। ଜୟ ପ୍ରଭୁ ପତିତ ପାବନ।